शरीफी के साथ है, कभी खुशी की बात है कि इस साल का ये आखिरी मुकाबला। एक तरफ है टीम रॉयल राजपूत रेड के साथ हल्का नेवी ब्लू जर्सी में और ऑरेंज जर्सी के साथ हल्का येलो में जिस टीम को आप देख रहे हैं, वो टीम है निश्चित रूप से तरतरा एफसी फुटबॉल टीम। प्रयास करेंगे और कम से कम अगर प्रयास किए, अगर बात करें, जो भी ये मुकाबला में जीत प्राप्त करते हैं, कम से कम 50,000 और रुपए इनाम राशि तक पहुंच जाएंगे। लेकिन ये कहना बड़ा मुश्किल है, कहना बड़ा चंद्रवासी, कौन सी टीम है 50,000 का नगद पुरस्कार। लेकिन पहली मर्तबा एक शॉट लिया गया था बोस्टन सुगर का, हल्का हल्के टुकड़े सिरे ताज के साथ मिडफील्डर मिडफील्डर नंबर अभी को मंडी चला जाता करूं तक का लगे, किंतु मिनटों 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 मगर सुनता हल्का पास के साथ अभी माकूल लग रहा, अभी तेज गति के साथ मिंटू बेहरा। হিজু বসরা কি চেষ্টায় আছেন ইতাও সাদার ক্রস হয়ে এখানে কাছে বাংলাদেশের পোস্ট মারিয়ে না পায় और कवर कवर टीलिया बोस्टन सीरिया ने सात दूसरा खेल को किनार करते हुए ଆକ୍ରମଣ ଦେଖିବା ପାଇଁ ମିଳିଛି, କିନ୍ତୁ ଏ ରାଜପୁତ ଏଫସି ଫୁଟବଲ ଟିମ୍ କମଳା ରଙ୍ଗର ଜର୍ସିରେ ଆପଣମାନେ ଯୋଉ ଟିମ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ତରତରା ଏଫସି ଫୁଟବଲ ଟିମ୍। ଜର୍ସି ନମ୍ବର 6 ସାଧୁ, ଲମ୍ବା ଟିମ୍, କିନ୍ତୁ ବଲ୍ ଫୁଟବଲ ଟିମ୍ ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ଏ ମୁକାବଲା ଏବେ ବି ତୃତୀୟ ଗୋଲର ଅନୁସନ୍ଧାନରେ ଲାଗି ପଡି ଅଛନ୍ତି team royal Rajput football team. ବଲେ ମାରିବା ପାଇଁ ପଡିବ ଗୋଲକିପର ଅନେକ ସୁନ୍ଦର ଭାବରେ ଇଏ ୱାନ୍ ସାଇଡେଡ୍, ତା ମାନେ ସଠିକ ମାତ୍ରାରେ ଉଭୟ ଟିମ୍ ପାର୍ଶ୍ୱ ପରିବର୍ତ୍ତନ କରିବେ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ରେଗୁଲେସନ ସମୟକୁ ଉଭୟ ଟିମ୍ ଗୋଟିଏ ଗୋଟିଏ ପାର୍ଶ୍ୱରେ ହିଁ ରହି ତାକୁ ଖେଳିବେ, ସେଇ ସୂଚନାକୁ ପ୍ରଦାନ କରୁଥିଲେ ମୋର ସାଥୀ କମେଣ୍ଟେଟର୍ସ ଭାଇମାନେ। ଏବଂ ତତ୍ସହିତ ସୁବର୍ଣ୍ଣ ସୁଯୋଗ ଜର୍ସି ନମ୍ବର 3 ସୁଦାମଙ୍କ ପାଇଁ। ତରତରାର ମଧ୍ୟରେ ଉଭୟ ଟିମ୍କୁ ବିନା ପାର୍ଶ୍ୱ ପରିବର୍ତ୍ତନ ଉଦ୍ଦେଶ୍ୟରେ ବଲ୍ ଦେବା ପାଇଁ ପ୍ରଚେଷ୍ଟା। ଛୋଟିଆ ଗତିର ସହିତ ଦର୍ଶକଙ୍କ ସମ୍ମୁଖ ଭାଗରେ ଏ ବର୍ଷର ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟାର ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଆଗେଇ ନେଇ ପୁଣି ଥରେ ଠିକଣାକୁ ତଲାସ କରି ମ୍ୟାଚରେ ଫଳାଫଳକୁ ନିଜ ଆଡ଼କୁ ଟାଣିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା ସମ୍ଭାବନା ରହିଛି। ଡାହାଣ ପାର୍ଶ୍ୱର ମିଡଫିଲ୍ଡର, ଡାହାଣ ପାର୍ଶ୍ୱର ୱିଙ୍ଗରଙ୍କ ପାଇଁ ପକାଇ ପାରିବ ନାହିଁ ରୟାଲ ରାଜପୁତ ପାଖରେ, କାହିଁକି ନା ତା ପାଖରେ 2ଟି ଗୋଲ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଛି। ପ୍ରତିପକ୍ଷ ଟିମ୍ କିନ୍ତୁ ପୁଣି ଥରେ ଆକ୍ରମଣ କରିବା ପାଇଁ ଗତିର ଏବଂ ଶାରୀରିକ ବଳକୁ ଅଧିକ ତ୍ୱରାନ୍ୱିତ କରିବାର ସହିତ ଧୀରେ ଧୀରେ ଆଗେଇ ବଢିଛି ଏବଂ ମଧ୍ୟରେଖା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସେକ୍ଟର ସର୍କଲ ପାଖାପାଖି ଅଞ୍ଚଳରୁ ବଲକୁ ନେଇ ବଢିବା ପାଇଁ ଜର୍ସି ନମ୍ବର 8 ଛୋଟିଆ ପାସ୍। ସାମ୍ନାରେ ସମସ୍ତ ଖେଳାଳି, ପୁଣି ଥରେ ଗତି କରିବା ପାଇଁ ପ୍ରୟାସ। ଅଫସାଇଡର କୌଣସି ସୂଚନା ନାହିଁ, କାହିଁକି ନା 9 ସାଇଡ୍ ମ୍ୟାଚ୍ ହେଲେ ମଧ୍ୟ ଅଫସାଇଡର ସୂଚନାକୁ ବା ସେଇ ନିୟମକୁ ଏଠାରେ ପାଳନ କରାଯାଉ ନାହିଁ। କିନ୍ତୁ ସମ୍ଭବ ରହିଛି, ଜର୍ସି ନମ୍ବର 8 ବଲକୁ ସଟ୍ ଦେବା ପାଇଁ ପ୍ରଚେଷ୍ଟା। ସାମ୍ନାରେ ଅନେକ ଖେଳାଳିଙ୍କର ପ୍ରତିବନ୍ଧକ, ସାମାନ୍ୟ ଇଣ୍ଟରସେପ୍ସନ ଏବଂ ତତ୍ସହିତ ପେନାଲ୍ଟି ଏରିଆ ପାଖାପାଖି ଅଞ୍ଚଳରୁ ବଲକୁ ସାମାନ୍ୟ ନିୟନ୍ତ୍ରଣ କରିବା ପରେ ମାଦ୍ରୁସ ବଲକୁ ନିଜ ନିୟନ୍ତ୍ରଣ ନେବା ପରେ ଛୋଟିଆ ପାସର ସହିତ ଗତି କରିବା ପାଇଁ ସୁଦାମଙ୍କ ପାଖକୁ। ସୁଦାମ ପୁଣି ଥରେ ସାଥୀ ଖେଳାଳି ଜର୍ସି ନମ୍ବର 8 ମିଡଫିଲ୍ଡର ପାଖକୁ ଏବଂ ମିଣ୍ଟୁକୁ ପାସ୍ କରିବା ପାଇଁ ସାମାନ୍ୟ ଗତିର ଆବଶ୍ୟକତା ଏବଂ ଡ୍ରିବିଲର ସମ୍ମୁଖୀନ ହେବା ପରେ ଛୋଟିଆ କ୍ରସ୍ ପାସ୍ କରିଛନ୍ତି ଏବଂ ପାସ୍ ସହିତ ପୁଣି ଥରେ ବଲକୁ ନେବା ପାଇଁ ପ୍ରଚେଷ୍ଟା କରିଛି ଟିମ୍ ତରତରା। ତରତରାର ଲେଫ୍ଟ ଡିଫେଣ୍ଡର ସମ୍ମୁଖ ଭାଗରେ ବଲକୁ ପାଇବା ପରେ ଲମ୍ବା ସଟ୍, କିନ୍ତୁ ନିଶ୍ଚିତ ଭାବେ ସୀମାରେଖା ବାହାରେ। କଥା କଥାରେ କାହାଣୀର ପରିସୀମାର ପରିସମାପ୍ତି। ଏହି ମ୍ୟାଚର ରେଗୁଲେସନ